ନମସ୍କାର। ବର୍ତ୍ତମାନ ଆମେ କିଛି ନୋଟ୍ସ ପଢ଼ିବା ଇତିହାସର, +2 ଇତିହାସ, ସେକେଣ୍ଡ ଇୟର୍। ତ ପ୍ରଥମ କ୍ୱେଶ୍ଚନ୍, କାହାକୁ ଇତିହାସର ମେରୁଦଣ୍ଡ କୁହାଯାଏ? ଇତିହାସର ମେରୁଦଣ୍ଡ କାହାକୁ କୁହାଯାଏ ନା ରାଜନୈତିକ ଇତିହାସ। କ୍ୱେଶ୍ଚନ୍ ନମ୍ବର 2, ଶିଳାଲେଖ କେଉଁ ବିଭାଗର ଏକ ମୁଖ୍ୟ ଉପାଦାନ? କିଏ ନା ଶିଳାଲେଖ କେଉଁ ବିଭାଗର ଏକ ମୁଖ୍ୟ ଉପାଦାନ? କାହାର ନା ପ୍ରତ୍ନତାତ୍ତ୍ୱିକ ବିଭାଗ। ତାପରେ ପଢ଼ିବା ଆମେ, ଅଭିଲେଖାଗାରୀୟ ଉପାଦାନରେ ଥିବା ବିଭାଗ ଗୁଡ଼ିକର ନାମ କ'ଣ? କେଉଁଠି ନା ଅଭିଲେଖାଗାରୀୟ ଉପାଦାନରେ ଥିବା ବିଭାଗ ଗୁଡ଼ିକର ନାମ ହେଉଛି ନଥିପତ୍ର, ବେସରକାରୀ ବ୍ୟକ୍ତିଗତ କାଗଜପତ୍ର ଓ ସମ୍ବାଦପତ୍ର ତଥା ପତ୍ରପତ୍ରିକା ହେଲା। ତାପରେ ହେଉଛି 4 ନମ୍ବର କ୍ୱେଶ୍ଚନ୍, ସାହିତ୍ୟିକ ଉପାଦାନ ଗୁଡ଼ିକ ଲେଖ। ସାହିତ୍ୟିକ ଉପାଦାନ ଗୁଡ଼ିକ ହେଲା ଧର୍ମ ସାହିତ୍ୟ, ତାପରେ ଲୌକିକ ସାହିତ୍ୟ। କ'ଣ କ'ଣ ନା ଧର୍ମ ସାହିତ୍ୟ ଆଉ ଲୌକିକ ସାହିତ୍ୟ। ମୁଦ୍ରା କେଉଁ ବିଭାଗର ଏକ ଉପାଦାନ ଅଟେ? କ୍ୱେଶ୍ଚନ୍ ନମ୍ବର 5, ମୁଦ୍ରା କେଉଁ ବିଭାଗର ଏକ ଉପାଦାନ ଅଟେ? ଏହାର ଆନ୍ସର୍ ଅଛି ପ୍ରତ୍ନତାତ୍ତ୍ୱିକ ବିଭାଗର। ନା କ'ଣ? ମୁଦ୍ରା କେଉଁ ବିଭାଗର? ନା ପ୍ରତ୍ନତାତ୍ତ୍ୱିକ ବିଭାଗର। କ୍ୱେଶ୍ଚନ୍ ନମ୍ବର 6, କେତେ ଖ୍ରୀଷ୍ଟାବ୍ଦରେ ହରପ୍ପା ସଂସ୍କୃତିର ବିକାଶ ଘଟିଥିଲା? ନା ଆଉ ଥରେ କ୍ୱେଶ୍ଚନ୍ ହେଉଛି, କେତେ ଖ୍ରୀଷ୍ଟାବ୍ଦରେ ହରପ୍ପା ସଂସ୍କୃତିର ବିକାଶ ଘଟିଥିଲା? ନା କେତେ ଖ୍ରୀଷ୍ଟାବ୍ଦରେ? ନା ଖ୍ରୀଷ୍ଟପୂର୍ବ। ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 4000 ବର୍ଷ ପୂର୍ବରେ। କ୍ୱେଶ୍ଚନ୍ ନମ୍ବର 7, ବେଦ ଶବ୍ଦର ଅର୍ଥ କ'ଣ? କାହାର ନା ବେଦର ଅର୍ଥ କ'ଣ? ବେଦର ଏହାର ଆନ୍ସର୍ ଅଛି ଜ୍ଞାନ ବା ଜାଣିବା। କ୍ୱେଶ୍ଚନ୍ ନମ୍ବର 8, ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ, କାହା ନା ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? କ'ଣ ନା ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଉତ୍ତର ହେଉଛି ଲର୍ଡ଼ କର୍ଜନ। କ୍ୱେଶ୍ଚନ୍ ନମ୍ବର 9, ଇତିହାସର ଆକ୍ଷରିକ ଅର୍ଥ କ'ଣ? ଇତିହାସର ଆକ୍ଷରିକ ଅର୍ଥ ହେଉଛି ଅତୀତର ଇତିବୃତ୍ତ। ଏହାର ଆନ୍ସର୍ ଅଛି ଅତୀତର ଇତିବୃତ୍ତ। ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ପୃଥିବୀର ପ୍ରଥମେ ଇତିହାସ ଲିଖନ କେଉଁଠି ଆରମ୍ଭ ହୋଇଥିଲା? ନା କେଉଁଠି ନା ଆନ୍ସର୍ ଅଛି ଗ୍ରୀସ। ଇତିହାସ, କ୍ୱେଶ୍ଚନ୍ ନମ୍ବର 11, ଇତିହାସ ମୂଳ ହେଲେ ଏହାର ଫଳ କାହାକୁ କୁହାଯାଏ? ଫଳ କାହାକୁ କୁହାଯାଏ? ମୂଳ ହେଲେ ଏହାର ଫଳ କାହାକୁ କୁହାଯାଏ? ନା ରାଜନୀତି ବିଜ୍ଞାନ।